ଜାତୀୟ କରାଟେ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଆଗକୁ ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। କୋରାପୁଟ 26/9/2022 ମୁମ୍ବାଇର ଡୋମ୍ବିଭିଲି ଠାରେ ଶୋତୋକାନ କରାଟେ ଡୋ ଇଣ୍ଡିଆନ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଅଲ୍ ଇଣ୍ଡିଆ କରାଟେ ଚାମ୍ପିଅନସିପ୍। ରେ କୋରାପୁଟ ଜିଲ୍ଲାର ଖେଳାଳିଙ୍କୁ 6ଟି ସ୍ୱର୍ଣ୍ଣ 8ଟି ରୌପ୍ୟ ଓ 5ଟି ବ୍ରୋଞ୍ଜ ପଦକ ମୋଟ 19ଟି ପଦକ ମିଳିଛି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ରାଜୀବ କୁମାର, ରାମନାଥ, ସାହେବ, ହୀରା, ସସ୍ମିତା, ଅଶ୍ୱନ୍ତ, ଅରୁଣ ଜାନି, ସନ୍ତୋଷୀ, ରନିତ ସାଗର, ପଦ୍ମନ ସାଗର, ମୋହନ ଖେମୁଣ୍ଡୁ ପ୍ରମୁଖଙ୍କୁ ଶୋତୋକାନ କରାଟେ ଡୋ ଇଣ୍ଡିଆନ୍ ଆସୋସିଏସନ୍ ଓଡ଼ିଶା ଶାଖା ପକ୍ଷରୁ ସମ୍ବୋଧିତ କରାଯାଇଛି। ସ୍ଥାନୀୟ ଇଲାଇଟ୍ ଇନ୍ଦୋର ଷ୍ଟାଡିୟମ ପରିସରରେ ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଓଏସ୍ଏପି ବାଟାଲିୟନ ସିପାହୀ ସଂଘର ସଭାପତି ଜୟରାମ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ନବଘନ ଖିଲୋ, ଡାଲୋଖିଲ, ସସ୍ମିତା ନାଗ, ଜି ବିଜୟ କୁମାର ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ଥାଉ ଯେ ଗତ 18 ତାରିଖରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ ଭାରତର 7ଟି ରାଜ୍ୟର ପ୍ରାୟ 400 ପ୍ରତିଯୋଗୀ ଭାଗ ନେଇଥିଲେ। ଆଗକୁ ନଭେମ୍ବର 5 ତାରିଖରେ ଗୋଆରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଏହି କ୍ରୀଡ଼ାବିତମାନେ ଭାଗ ନେବେ ବୋଲି ସୂଚନା ଦିଆଯାଇଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।